ନିହାତି ଭାବେ ତେବେ ଏବେ ଯାହା ଖବର ଆସୁଛି ପାକିସ୍ତାନ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନର ସେନା ମୁଖ୍ୟ ଯିଏ ଅଛନ୍ତି ଆସିମ ମୁନିରଙ୍କୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି ଏବଂ କଣ କହିବା ଯଦି ଇରାନ ଯେତେବେଳେ ପାକିସ୍ତାନ ଯେତେବେଳେ କହୁଛି ଯଦି ଇସ୍ରାଏଲ ଇରାନ ଉପରେ କିଛି ବି ଆଟାକ କରେ ପରମାଣୁ ଆଟାକ କରେ ମୁଁ ଅଛି ମାନେ ପାକିସ୍ତାନ ଇରାନକୁ ଆଶ୍ୱାସନା ଦଉଛି ଅନ୍ୟପଟେ ଆମେରିକାର ରାଷ୍ଟ୍ରପତି ପାକିସ୍ତାନର ସେନା ମୁଖ୍ୟ ଆସିମ ମୁନିରକୁ ଡାକୁଛନ୍ତି ନିମନ୍ତ୍ରଣ କରୁଛନ୍ତି ଏଥିରୁ ଆମେ କଣ ଜାଣିବା ଇରାନ ପାଇଁ ଗୋଟେ ବଡ ଷଡଯନ୍ତ୍ର କରୁଛନ୍ତି କି? ଦେଖନ୍ତୁ ନିଶ୍ଚିତ ଆପଣ ହିଷ୍ଟ୍ରି ଯଦି ଦେଖିବେ ଜୁଲଫିକାର ଅଲି ଭୁଟ୍ଟୋ ହୁଅନ୍ତୁ ପରଭେଜ ମୁଶାରଫ ହୁଅନ୍ତୁ ଏବଂ ଆସିଫ ଜରଦାରୀ ହୁଅନ୍ତୁ ଏମାନଙ୍କୁ ସମୟ ଅନୁସାରେ ଆମେରିକା ତାକୁ ଇନଭାଇଟ୍ କରିଛି ଏବଂ ସବୁବେଳେ ସେ ତାର ଫାଇଦାଟା ଦେଖିଛି ଆମେରିକା ଫାଇଦା ଦେଖାଉଛି ଚାहे ଆଫଗାନିସ୍ତାନ ୱାର ହଉ ଇରାକ ୱାର ହଉ ସେତେବେଳେ ସେ କଣ କରୁଛି ପାକିସ୍ତାନକୁ ନିଜର ବେସ୍ ହିସାବରେ ୟୁଜ୍ କରୁଛି ଆପଣ ଯଦି ଷ୍ଟେଟମେଣ୍ଟ କହିବେ ଯେ ଯୋଉ ଇରାନର ଜଣେ ଅଫିସିଆଲ ସ୍ପୋକ୍ସ ପର୍ସନ ଡିଫେନ୍ସ ପର୍ସନ କହିଥିଲେ ଯେ ତାଙ୍କୁ ପାକିସ୍ତାନ ଆଶ୍ୱସ୍ତି କରିଛି ଯଦି ଇସ୍ରାଏଲ ତାଙ୍କ ଉପରେ ନ୍ୟୁକ୍ ଆଟାକ୍ କରିବ ତାହେଲେ ପାକିସ୍ତାନ ତାର ମୁଁଚୋଟ ଜବାବ ଦେବ କିନ୍ତୁ ପରବର୍ତ୍ତୀ ସମୟରେ ପାକିସ୍ତାନ ଆସେମ୍ବଲିରେ ସେଇଟାକୁ ଡିନାଇ କରାଯାଇଛି ନାହିଁ ସେମିତି କିଛି ଆମେ ଦେଇନୁ ଏବଂ ସୋସିଆଲ ମିଡିଆରେ କେବଳ ଏଇ ସବୁ କଥା ଭାଇରାଲ ହଉଥିଲା କିନ୍ତୁ ସେମାନେ କୌଣସି ବି ମନ୍ତବ୍ୟ ୟା ଉପରେ ଦେଇନାହାନ୍ତି ବୋଲି ମଧ୍ୟ ଟିପ୍ପଣୀ ରଖିଛନ୍ତି। ଆଜ୍ଞା ବର୍ତ୍ତମାନ ଆସିଫ ମୁନିର ଯାଇଥିଲା ତାଙ୍କର 14 ଜୁନରେ ତାଙ୍କର ଯୋଉ ଡିଫେନ୍ସ ପ୍ୟାରେଡରେ ଭାଗ ନେବା ପାଇଁ କିନ୍ତୁ ଆପଣ ଦେଖିବେ ସେ ପ୍ୟାରେଡରେ ଆଟାକ୍ ମାନେ ଆଟେଣ୍ଡ କରିନାହାନ୍ତି 4 ଦିନ ପର୍ଯ୍ୟନ୍ତ ସିଏ ହୋଟେଲରେ ରହିଥିଲେ ତାପରେ ସେମାନେ ଗୋଟେ ପାକିସ୍ତାନର ଡାୟାସ୍ପୋରାକୁ ସମ୍ବୋଧନ କରିଥିଲେ ଏବଂ କାଲି ସେମାନେ ଲଞ୍ଚରେ ପ୍ରେସିଡେଣ୍ଟ ଟ୍ରମ୍ପ ତାକୁ ଇନଭାଇଟ୍ କରିଥିଲେ କିନ୍ତୁ ଆର କଣ ଆପଣ ଦେଖିବାକୁ ଚାହୁଁଛନ୍ତି ଯଦି ପାକିସ୍ତାନ ଫ୍ୟୁଚରରେ ଗୋଟେ ମୋହରା ହବା ପାଇଁ ଯାଉଛି ତାର କାରଣ ହଉଛି ଦେଖନ୍ତୁ ମୋହରା ହବା ପାଇଁ ଯାଉଛି ଯାହା ଜଣା ପଡୁଛି ବର୍ତ୍ତମାନ ସମୟରେ ଇରାନର ବର୍ଡର ବଲୁଚିସ୍ତାନକୁ ଲାଗିଛି ଦେଖନ୍ତୁ ମ୍ୟାକ୍ସିମମ୍ ଯୋଉ ଇଣ୍ଟେଲିଜେନ୍ସ ଇନପୁଟ ମିଳୁଛି ଆମେରିକାକୁ ଥ୍ରୁ ବଲୁଚିସ୍ତାନ ବର୍ଡର ଠିକ ଅଛି କାଲି ଯଦି ନିୟର ଫ୍ୟୁଚରରେ କିଛି ୱାର ଅଛି ଆମେରିକାର ମ୍ୟାକ୍ସିମମ୍ ଦେଖନ୍ତୁ ଆରବ କଣ୍ଟ୍ରିରେ ତାର ସବୁଠି ଅଲରେଡି 40,000 ଫୌଜ ଅଲରେଡି ଅଛନ୍ତି ପୋଜିସନରେ ଅଛନ୍ତି ଏବଂ ପାକିସ୍ତାନରେ ବି ତାର ଆଜିର ଦିନ ଦେଖନ୍ତୁ ଯେତେବେଳେ ଇଣ୍ଡିଆ ଆଟାକ୍ କଲା ଅପରେସନ ସିନ୍ଦୁର ସରଗୋଡା ଏୟାରପୋର୍ଟରେ ଯେତେବେଳେ କିରାନା ହିଲରେ ଆଟାକ୍ ହେଲା ସେତେବେଳେ ସବୁଠୁ ଜ୍ୟାଦା ପେନଫୁଲ ହେଇଥିଲା ଆମେରିକାକୁ କାରଣ ସେ ସରଗୋଡା ଯୋଉ ଏୟାରପୋର୍ଟ ହଉଛି ଆମେରିକା ଅଣ୍ଡରରେ ଆସୁଛି ସେଠି ତାର ପରବର୍ତ୍ତୀ ସମୟରେ ବି କିଛି ଖବର ଆସିଲା ଯୋଉ ନ୍ୟୁକ୍ଲିୟର ଷ୍ଟୋର ହେଇଛି କିରାନା ହିଲ୍ସରେ ସେଟାରେ ତାର କଣ୍ଟ୍ରୋଲ ଆମେରିକା ଅଣ୍ଡରରେ ଅଛି ତେଣୁ କିଛି ନା କିଛି ଦେଖିବାକୁ ଗଲେ ଏଇ ସବୁ ଜିନିଷ ହଉଛି ଯୋଉ ଏୟାରଫୋର୍ସ ଅଛି ଏୟାରଫୋର୍ସ ବେସ୍ ଇନ୍ ଫ୍ୟୁଚରରେ ତାଙ୍କୁ ଲଞ୍ଚରେ ଇନଭାଇଟ୍ କରିକି ତାଙ୍କ ସହିତ ଗୋଟେ ଡିଲ୍ କରିବେ ଆପଣ ଦେଖନ୍ତୁ ଯେତେବେଳେ ଆଫଗାନିସ୍ତାନରେ ଆମେରିକା ଆଟାକ୍ କରୁଥିଲା ସେତେବେଳେ ସିଏ ଯାଇକି କହିଥିଲେ ଆସିଫ ଜରଦାରୀ କହିଥିଲେ ଦେଖନ୍ତୁ ଆପଣ ଯାହା କରିବା କଥା କରନ୍ତୁ କିନ୍ତୁ ଆମେ ତାକୁ କଣ୍ଡେମ୍ କରିବୁ ତ ସିମିଲାର କିଛି ଡିଲ୍ ଅଛି କାଲି ଯଦି ପାକିସ୍ତାନରୁ ସେମାନେ ଆଟାକ୍ କରିବେ ପାକିସ୍ତାନ ଏୟାରବେସ୍ ୟୁଜ୍ କରିକି ଆଟାକ୍ କରିବେ ଆମେରିକା ତାର ଅବଜେକ୍ଟିଭ ଆଚିଭ୍ କରିଯିବ ଏମାନେ ହେଇପାରେ କଣ୍ଡେମ୍ କରିଯିବେ କିନ୍ତୁ ତାକୁ ତାର ଆମେରିକା ପ୍ରତି କିଛି ଫରକ ପଡିବନି କାରଣ ପାକିସ୍ତାନ ଗୋଟେ ଭିକ ମଙ୍ଗା ଦେ କିଛି ପରିମାଣରେ ତାଙ୍କୁ ଗୋଟେ ବେଲ୍ ଆଉଟ୍ ପ୍ୟାକେଜ ଦେଇଦେଲେ ସିଏ ଅଲରେଡି ଆମେରିକା ଅଣ୍ଡରରେ ଆସିଯିବ ତେଣୁ ଏଇ ଯୋଉ ମିଟିଂ ହଉଛି କିଛି ଡିଲ୍ ହବ ସୋ ଦ୍ୟାଟ୍ ନିୟର ଫ୍ୟୁଚରରେ ଯଦି ଇରାନ ସହିତ ଭୟଙ୍କର ଯୁଦ୍ଧ ହବ ତାହେଲେ ଆମେରିକା କେମିତି ପାକିସ୍ତାନକୁ ୟୁଜ୍ କରିବ ସେ ବିଷୟରେ ଡିସ୍କସନ ହବ ନିହାତି ଭାବରେ ଆଗକୁ ଏ ଯୁଦ୍ଧ କେବେ ଏ ଯୁଦ୍ଧର ବିରାମ ପଡିବ ପୂର୍ଣ୍ଣଚ୍ଛେଦ ପଡିବ ନା ଏଇ ଯୁଦ୍ଧ ଏମିତି ଜାରି ରହିଥିବ ଦେଖନ୍ତୁ ଇଟ୍ ଇଜ ଗୋଟେ କହାବତ ଅଛି ଇଟ୍ ଇଜ ଭେରି ଇଜି ଟୁ ଷ୍ଟାର୍ଟ ବଟ୍ ଇଟ୍ ଇଜ ଭେରି ଇଜି ଟୁ ଷ୍ଟାର୍ଟ ଭେରି ଡିଫିକଲ୍ଟ ଟୁ କଣ୍ଟ୍ରୋଲ ତ ଗୋଟେ ଦିନ ଥିଲା ଯେତେବେଳେ ରଷିଆ ଏବଂ ୟୁକ୍ରେନର ୱାର ହଉଥିଲା ସେତେବେଳେ ଭାବିଥିଲେ ରଷିଆ ଇଜ ଏ ମଚ୍ ସୁପରିୟର ପାୱାର ଦେନ୍ ୟୁକ୍ରେନ ଏବଂ ୟୁକ୍ରେନ 3 ଦିନ ଭିତରେ ସରେଣ୍ଡର କରିପାରିବ କିନ୍ତୁ ଯେତେବେଳେ ୟୁକ୍ରେନକୁ ନେଟୋର ସପୋର୍ଟ ମିଳିଲା ଆଜି ପର୍ଯ୍ୟନ୍ତ ଦେଖନ୍ତୁ ୟୁକ୍ରେନ ଯୁଦ୍ଧ ବି ଲଢି ଚାଲିଛି ସିମିଲାରଲି ଦେଖନ୍ତୁ ଇରାନକୁ ସପୋର୍ଟ କରିବା ପାଇଁ ହେଇପାରେ ଡାଇରେକ୍ଟଲି କେହି ସପୋର୍ଟ କରିବେନି ଆପଣ ଦେଖନ୍ତୁ ରଷିଆ ଚାଇନା ୟୁକ୍ରେନ ହୁଅନ୍ତୁ ଏମାନେ ସପୋର୍ଟ କରିବେ ଯଦି ସେମାନେ କଣ୍ଟିନ୍ୟୁଅସଲି ତାଙ୍କର ଜଖିରା ମାନେ ୱିପନ ଆମ୍ୟୁନିସନ ଏବଂ ଟେକ୍ନୋଲୋଜି ଦେଇ ଚାଲିବେ ହେଇପାରେ ଯୁଦ୍ଧଟା ବହୁତ ଦିନ ପର୍ଯ୍ୟନ୍ତ ଚାଲିବ କାରଣ ଇରାନ ଝୁକିବାକୁ କେବେ ବି ଏପର୍ଯ୍ୟନ୍ତ ତାର ଯୋଉ ଖାମନେଇଙ୍କର ଯଦି ଷ୍ଟେଟମେଣ୍ଟ ଦେଖିବ ସେ କେବେ ଝୁକିବା ପରିସ୍ଥିତିରେ ନାହାନ୍ତି ତେଣୁ ଯୁଦ୍ଧ ନିଶ୍ଚିନ୍ତ ଯଦି ଆମେରିକାର ଏଣ୍ଟ୍ରି ହବ କି ଆମେରିକାର ଏଣ୍ଟ୍ରି ନ ହୁଏ
ତାହେଲେ ଯୁଦ୍ଧ ନିଶ୍ଚିନ୍ତ କିଛି ଚାଲିବ, କାରଣ ଇରାନ ପାଇଁ ଏଟା ଗୋଟେ ସମ୍ମାନର ଲଢେଇ ଏବଂ ଇସ୍ରାଏଲ ଅସ୍ତିତ୍ୱ ପାଇଁ ଲଢେଇ। ବହୁତ ବହୁତ ଧନ୍ୟବାଦ ସାର୍।